ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କ ଏକ୍ଜାମ୍ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି, ଯାହା ଆପଣମାନଙ୍କ ଏକ୍ଜାମ୍ରେ ଆସିବ ହିଁ ଆସିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। କୋଶ୍ଚିନ୍ ନମ୍ବର 1, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ଅନ୍ଧକୁ ଆଇନା ଦେବା। ଅପସନ୍ ବି, ଅନୁମାନ କରି କହିବା। ଅନୁମାନ କରି କହିବା ପାଇଁ ଏଇଥିପାଇଁ ଗୋଟେ ରୂଢ଼ି ଅଛି। କ'ଣ ସେଇଟା? ସେଇଟା ହେଲା ଅନ୍ଧାରକୁ ଟେକା ପକାଇବା। ଅପସନ୍ ସି, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅପସନ୍ ସି, ଅନ୍ଧ ଆଇନା ଆଗରେ ସଜେଇ ହେବା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। କୋଶ୍ଚିନ୍ ନମ୍ବର 2, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ରୂଢ଼ିର ଅର୍ଥ ପ୍ରକାଶ କର। ଦେଖ, ଲକ୍ଷ୍ୟ ସ୍ଥିର କରି ନପାରିବା ପାଇଁ ଏଇଥିପାଇଁ ଗୋଟେ ଭଲ ରୂଢ଼ିଟେ ଅଛି। ସେଇଟା ହେଲା ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିଲେ ଯେମିତି କେଉଁ ଆଖୁ ନେବ ଜାଣିପାରନି, ସେମିତି ଲକ୍ଷ୍ୟ ସ୍ଥିର କରି ନପାରିବା। ସେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ରୂଢ଼ିର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ସାମାନ୍ୟ କଥାରୁ ବିରାଟ କାଣ୍ଡ ଘଟିବା। କୋଶ୍ଚିନ୍ ନମ୍ବର 3, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, ଉପରେ ପଡ଼ି କଳି କରିବା, ବିନା କାରଣରେ ଝଗଡ଼ା କରିବା। ଅପସନ୍ ସି ଦେଖ, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଅପସନ୍ ଡି, କପାଳରେ କର ମାରିବା। କପାଳରେ କର ମାରିବା ମାନେ କ'ଣ? ହତାଶ ହେବା। ତ ଏହାର ସଠିକ୍ ଉତ୍ତରଟି ହେବ କଣ୍ଟାକୁ କଣ୍ଟାରେ କାଢ଼ିବା। କୋଶ୍ଚିନ୍ ନମ୍ବର 4, କାନ ଡେରିବା ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, କାତର ହେବା। କାତର ହେବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କାଠ ହେଇଯିବାର ଅର୍ଥ ହେଉଛି କାତର ହେବା। ଅପସନ୍ ବି, ବିସ୍ମୟ ପ୍ରକାଶ କରିବା। ବିସ୍ମୟ ପ୍ରକାଶ କରିବା ମାନେ କାନରେ ହାତ ଦେବାର ଅର୍ଥ ହେଉଛି ବିସ୍ମୟ ପ୍ରକାଶ କରିବା। ଅପସନ୍ ଡି, କାନକୁ କବାଟରେ ଡେରିବା। ସେମିତିରେ ଯାଉଛି, ଏହାର କିଛି ମିନିଂ ନାହିଁ ଏଠି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନ୍ୟର କଥାବାର୍ତ୍ତା ଲୁଚି ଶୁଣିବା। କୋଶ୍ଚିନ୍ ନମ୍ବର 5, କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା, ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, କିଛି କାମ ନ କରିବା। ଅପସନ୍ ବି, ଅଳସୁଆମି। ଅପସନ୍ ସି, ପରିଶ୍ରମ କାତରତା। ପରିଶ୍ରମ କାତରତାର ଅର୍ଥ ହେଲା ପରିଶ୍ରମ କରିବାକୁ ଯିଏ ଡରୁଛି। ଅପସନ୍ ଡି, ସବୁଗୁଡ଼ିକ ଠିକ୍। ତ କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ସବୁଗୁଡ଼ିକ ଠିକ୍। କିଛି କାମ ନ କରିବା, ଅଳସୁଆମି, ପରିଶ୍ରମ କାତରତା, ତ ଏହାର ସବୁଗୁଡ଼ିକ ଠିକ୍। କୋଶ୍ଚିନ୍ ନମ୍ବର 6, ଗୋଡ଼ ବୋଇଲେ ହାତ ବୋଲ କରିବା, ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ଜନ୍ମରୁ ଚତୁର। ଜନ୍ମରୁ ଚତୁର ହେଉଛି କ'ଣ? ଓଳିଆରୁ ପଡ଼ି ଗଜା। ଅପସନ୍ ବି, ଅତି ଚାଲାକ। ଚାଲିଗଲା ଶଗଡ଼ରେ ଯିଏ ହାତ ମାରନ୍ତି, ତାକୁ କୁହାଯାଏ ଅତି ଚାଲାକ। ଅପସନ୍ ସି, ଅତି ଦୁଷ୍ଟ। ଅପସନ୍ ଡି, ଅତି ନମ୍ର। ଅତି ନମ୍ର ପାଇଁ ରୂଢ଼ି ନାହିଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଅତି ଦୁଷ୍ଟ। କୋଶ୍ଚିନ୍ ନମ୍ବର 7, ଠକି ଦେଇ ଚାଲିଯିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଉଲ୍ଲେଖ କର। ଅପସନ୍ ଏ, ଚିତା କାଟିବା। ଚିତା କାଟିବା ପାଇଁ ଗୋଟେ ଭଲ ରୂଢ଼ିଟେ ରହିଛି। କ'ଣ ସେଇଟା? ଚିତା କାଟିବା ମାନେ ଠକିବା। ଅପସନ୍ ବି, ଚମ୍ପଟ ମାରିବା। ଅପସନ୍ ସି, ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଅପସନ୍ ଡି, କୌଣସିଟି ନୁହେଁ। ତ ଠକି ଦେଇ ଚାଲିଯିବାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚମ୍ପଟ ମାରିବା। କୋଶ୍ଚିନ୍ ନମ୍ବର 8, ଟହଲ ମାରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଅଯଥାରେ ସମୟ ନଷ୍ଟ କରିବା। ଅପସନ୍ ବି, ଷ୍ଟାଇଲ୍ ମାରିବା। ଅପସନ୍ ସି, ଗର୍ବ ଭାଙ୍ଗିବା। ଗର୍ବ ଭାଙ୍ଗିବା ପାଇଁ ଗୋଟେ ଭଲ ରୂଢ଼ିଟେ ଅଛି। କ'ଣ ସେଇଟା? ଟାଣ ଭାଙ୍ଗିବା ବା ଜୋକ ମୁହଁରେ ଲୁଣ। ଅପସନ୍ ଡି, ସର୍ବନାଶ କରିବା। ସର୍ବନାଶ କରିବା ମାନେ କଳାକନା ବୁଲେଇ ଦେବା। ତ ଏଠାରେ ଟହଲ ମାରିବା ରୂଢ଼ିର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଅଯଥାରେ ସମୟ ନଷ୍ଟ କରିବା। Question number 9, ଡିହରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ପ୍ରଚାର କରିବା। ପ୍ରଚାର କରିବା ପାଇଁ ଗୋଟେ ରୂଢ଼ି ଅଛି, କ'ଣ ସେଇଟା? ଡେଙ୍ଗୁରା ଦେବା। ଅପସନ୍ ବି, ବଂଶ ବୁଡ଼ିଯିବା। ଅପସନ୍ ସି, ଅତି ଆତୁର ହେବା ମାନେ ଡହଳ ବିକଳ ହେବା। ଅପସନ୍ ଡି, ଡିହରେ ବିଲୁଆ ମାନେ ବୋବାଇବା। ତ ଏଠାରେ ଡିହରେ ବିଲୁଆ ଡେଇଁବା ରୂଢ଼ିର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବଂଶ ବୁଡ଼ିଯିବା। କ୍ୱେଶ୍ଚିନ୍ ନମ୍ବର 10, ଗୋଡ଼ ଟେକି ବସିବା ଏହି ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ, ଠକିବାକୁ ପ୍ରୟାସ କରିବା। ଅପସନ୍ ବି, କିଛି କାମ ନ କରିବା। ଅପସନ୍ ସି, ପ୍ରସ୍ତୁତ ହୋଇ ବସିବା। ଅପସନ୍ ଡି, ବାହାନା କରିବା। ତ ଅପସନ୍ ସି, ପ୍ରସ୍ତୁତ ହୋଇ ବସିବା। ମୁଁ ମାମୁଁ ଘରକୁ ଯିବି ବୋଲି ପ୍ରସ୍ତୁତ ହୋଇ ବସିଛି। ଏଠାରେ ଗୋଡ଼ ଟେକି ବସିବା ରୂଢ଼ିର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ପ୍ରସ୍ତୁତ ହୋଇ ବସିବା। କ୍ୱେଶ୍ଚିନ୍ ନମ୍ବର 11, ଶିକ୍ଷକଙ୍କ ପିଲା ଫେଲ୍ ହେବା ଡ୍ୟାସ୍ ପରି। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ, ବାଘ ଘରେ ମିରିଗ ନାଟ। ଏହାର ଅର୍ଥ ହେଲା ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ବି, ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଅପସନ୍ ସି, ଅଲଣା କଥା ମାନେ ମୂଲ୍ୟହୀନ କଥା। ଅପସନ୍ ଡି, ଦୀପ ତଳ ଅନ୍ଧାର, ନିଜ ଅଞ୍ଚଳ ବା ନିଜ ଲୋକ ପ୍ରତି ଦାୟିତ୍ୱ ନ ତୁଲେଇବା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଆପଣା ସୁନା ଭେଣ୍ଡି। କ୍ୱେଶ୍ଚିନ୍ ନମ୍ବର 12, କେରାଣ୍ଡି ଗୁନ୍ଥି ଶେଉଳ ଧରିବା ଏହି ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। ଅପସନ୍ ବି, ଗୋଟେ ଗୋଟେ କରି ବହୁତ ଲାଭ ପାଇବା। ଅପସନ୍ ସି, ବହୁତ ଖର୍ଚ୍ଚରେ କମ୍ ଲାଭ। ଅପସନ୍ ଡି, ଦୀପ ତଳ ଅନ୍ଧାର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। କ୍ୱେଶ୍ଚିନ୍ ନମ୍ବର 13, ଖଣ୍ଡାଧାରରେ ଚାଲିବା ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ଖଣ୍ଡା ଉପରେ ଚାଲିବା। ଅପସନ୍ ବି, ଅତି ସାବଧାନରେ ଚାଲିବା। ଅପସନ୍ ସି, ରକ୍ତାକ୍ତ ହେବା। ଅପସନ୍ ଡି, ଅସଲି କଥା କହିବା। ଏଠାରେ ଖଣ୍ଡାଧାରରେ ଚାଲିବା ରୂଢ଼ିର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଅତି ସାବଧାନରେ ଚାଲିବା। କ୍ୱେଶ୍ଚିନ୍ ନମ୍ବର 14, ଔଷଧ କାଟୁ କରିବା ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ଔଷଧ କାମ କରିବା। ଅପସନ୍ ବି, କୌଣସି କାର୍ଯ୍ୟରେ ସୁଫଳ ମିଳିବା। ଅପସନ୍ ସି, ଉଦ୍ୟମ ଫଳପ୍ରଦ ହେବା। ଅପସନ୍ ଡି, ଔଷଧ ଦେହରେ ଲାଗିବା। ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଉଦ୍ୟମ ଫଳପ୍ରଦ ହେବା। କ୍ୱେଶ୍ଚିନ୍ ନମ୍ବର 15, କଷ୍ଟ କଲେ କୃଷ୍ଣ ମିଳେ ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, କଷ୍ଟରେ କାମ କଲେ ସୁଫଳ ମିଳିବ ନିଶ୍ଚିନ୍ତ। ଅପସନ୍ ବି, ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ପାଇଁ ଭଲ ରୂଢ଼ିଟେ ଅଛି, କ'ଣ ସେଇଟା? ଅଦା ବେପାରୀର ଜାହାଜ ମୂଲ। ଅପସନ୍ ସି, ସାଧନା ହିଁ ସିଦ୍ଧିର ଜନକ। ଅପସନ୍ ଡି, କ୍ଷୁଦ୍ର ମଧ୍ୟରେ ବୃହତ୍। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ସାଧନା ହିଁ ସିଦ୍ଧିର ଜନକ। କ୍ୱେଶ୍ଚିନ୍ ନମ୍ବର 16, ଖୁବ୍ କଷ୍ଟକର କଥା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଉଲ୍ଲେଖ କର। ଅପସନ୍ ଏ, କଷ୍ଟ କଲେ କୃଷ୍ଣ ମିଳେ ମାନେ ସାଧନା ହିଁ ସିଦ୍ଧିର ଜନକ। ଅପସନ୍ ବି, କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ମାନେ ଅଳସୁଆମି କାର୍ଯ୍ୟ ନ କରିବା। ଅପସନ୍ ସି, କଅଁଳ ଲୁହାକୁ ଉଇ ଖାଏ ମାନେ ନରମ ଲୋକକୁ ସମସ୍ତେ ହଇରାଣ କରନ୍ତି। ଅପସନ୍ ଡି, କାଠିକର ପାଠ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, କାଠିକର ପାଠ। କ୍ୱେଶ୍ଚିନ୍ ନମ୍ବର 17, ଠାକୁର ଖାଇ ଖଟୁଲି ଖାଇବା ଏହି ରୂଢ଼ିର ଅର୍ଥ ପ୍ରକାଶ କର। ଅପସନ୍ ଏ, ସର୍ବନାଶ କରିବା। ସର୍ବନାଶ କରିବା ମାନେ କଳାକନା ବୁଲାଇବା। ଅପସନ୍ ବି, ସବୁ ଶେଷ କରିଦେବା ମାନେ ଚଳୁ କରିଦେବା। ଅପସନ୍ ସି, ଠକିବା ମାନେ ଚିତା କାଟିବା। ଅପସନ୍ ଡି, ସବୁ ଆତ୍ମସାତ କରିବା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସବୁ ଆତ୍ମସାତ କରିବା। କ୍ୱେଶ୍ଚିନ୍ ନମ୍ବର 18, କୁହାମୁଣ୍ଡା କପିଳା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ, କପିଳା ପରି ଭାଗ୍ୟବାନ। ଅପସନ୍ ବି, ପିଲାଟି ବୁଦ୍ଧିହୀନ। ଅପସନ୍ ସି, ବହୁ ଅବାନ୍ତର କଥା କହେ। ଅପସନ୍ ଡି, ତାର ନାମ କପିଳା। ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବହୁ ଅବାନ୍ତର କଥା କହେ। କୋଶ୍ଚିନ୍ ନମ୍ବର 19, ଜଡ଼ା ତେଲ ମେଣ୍ଢା ବାଳ, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଅତି ପ୍ରିୟ। ଅପସନ୍ ବି, ଘୋର ଶତ୍ରୁତା। ଅପସନ୍ ସି, ଘନିଷ୍ଠ ସମ୍ବନ୍ଧ। ଅପସନ୍ ଡି, ପରସ୍ପରକୁ ପସନ୍ଦ ନ କରିବା। ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଘନିଷ୍ଠ ସମ୍ବନ୍ଧ। କୋଶ୍ଚିନ୍ ନମ୍ବର 20, ନାକ ବାଳ ଧରି ବସ୍ ଉଠୁ ହେବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଅପମାନିତ ହେବା। ଅପସନ୍ ବି, ନାକ ଟେକିବା। ଅପସନ୍ ସି, ନାକ ଛିଞ୍ଚାଡ଼ିବା। ଅପସନ୍ ଡି, ବିରକ୍ତ ହେବା। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।